ମାଟି ହାଣ୍ଡିରେ ରହିଛି ପଖାଳ, ତୋରାଣି ଉପରେ ଭାସୁଛି ଲଙ୍କା, କଟା ପିଆଜ, ଧନିଆ ପତ୍ର ଆଉ ଜିରା ଭଜାର ଫୁଟଣ। ପାଖରେ କଦଳୀ ପତ୍ର ଉପରେ ପରଷା ଯାଇଛି ଭଳିକି ଭଳି ସ୍ୱାଦ, ସୁଗନ୍ଧ ଓ ସ୍ୱାସ୍ଥ୍ୟକର ଗୁଣରେ ଭରା ନାନା ପ୍ରକାରର ବ୍ୟଞ୍ଜନ। ଏଭଳି ଖାଦ୍ୟ ପାଇଁ ସବୁଆଡ଼େ ରହିଛି ଆଗ୍ରହ ଆଉ ଉତ୍ସାହ। ଘରଠାରୁ ବାହାରେ ହଷ୍ଟେଲରେ ରହୁଥିବା ଯୁବାବର୍ଗ ମଧ୍ୟ ଆଜି ପଖାଳ ଖାଇ ଏହି ଦିନକୁ ପାଳୁଥିବା କହିଛନ୍ତି। ସ୍ୱୟଂ ପ୍ରଜ୍ଞା କହିଛନ୍ତି, ମୋ ପାଇଁ ସବୁଠୁ ପ୍ରିୟ ପଖାଳ। ପଖାଳକୁ ମୁଁ ବହୁତ ଭଲ ପାଏ। ଏଥିରେ ମାଛ ଭଜା, ବଡ଼ି ଚୁରା ମିଳିଗଲେ ମୋର ବେଲାଏ ପଖାଳ ଉଠିଯାଏ। ରାଜଶ୍ରୀ କହିଛନ୍ତି, ହଷ୍ଟେଲଠୁ ଘର ସବୁଠି ମୋ ପ୍ରିୟ ପଖାଳ। ପଖାଳ ସହିତ ଟିକେ ଶୁଖୁଆ ହୋଇଗଲେ ମୋର ଆଉ କୌଣସି ଖାଦ୍ୟକୁ ଇଚ୍ଛା ହୁଏନି ବୋଲି କହିଛନ୍ତି ସୁମନ୍ତ। ବହୁତ ଭଲ ପାଏ ପଖାଳ। ପଖାଳ ତ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଓଡ଼ିଆ ଘରେ ନର୍ମାଲି ପଖାଳଟା ସମସ୍ତଙ୍କ ପ୍ରିୟ ଜିନିଷ। ମୋତେ ବି ଭଲ ଲାଗେ ପଖାଳ। ପଖାଳ ସହିତ ମାଛ ଭଜା, ବଢି ଚୁରା, ଶାଗ ଭଜା ଭଲ ଲାଗେ। ମୁଁ ଚାହିଁବି ପଖାଳର ଯେମିତି ଓଡ଼ିଆ ଘରେ ସମସ୍ତେ ପଖାଳ ପ୍ରିୟ, ସେମିତି ପଖାଳକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଉ। କାରଣ ସବୁ ଓଡ଼ିଆଙ୍କର ପ୍ରିୟ ଜିନିଷ ହେଉଛି ପଖାଳ। ବହୁତ ହିଁ ମିସ୍ କରୁଛୁ ଆମେ ଏଇଠି ହଷ୍ଟେଲରେ ହିଁ ପଖାଳ ଖାଉଛୁ ସବୁଦିନ ପ୍ରାୟତଃ କହିବାକୁ ଗଲେ। ଏଇ ଟାଇମ୍ ଗୋଟେ ବେଳେ ଟାଇମ୍ରେ ଯେଉଁ ଖାଇବା ଟାଇମ୍ରେ ପଖାଳ ହିଁ ଖାଉଛୁ। ପଖାଳ ସହିତ ବଡ଼ି ଚୁରା ଶାଗ ଭଜା ସ୍ପେଶାଲି ମୋତେ ପସନ୍ଦ। ଆଉ କହିବାକୁ ଗଲେ ସମସ୍ତ ଓଡ଼ିଶାବାସୀ ମୁଁ କହିବି, ପ୍ଲିଜ୍ ସମସ୍ତେ ପଖାଳ ଦିବସ ଭଲସେ ପାଳନ କରନ୍ତୁ। ପଖାଳକୁ ନେଇକି ତ ବିଙ୍ଗେ ଓଡ଼ିଆ ମୁଁ ବହୁତ ଗର୍ବିତ। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ପଖାଳ ହେଲା ଆମର ପରିଚୟ। ସୋ ପଖାଳ ବିଙ୍ଗେ ଓଡ଼ିଆ ମୁଁ ଅଭିୟସ୍ଲି ଲାଇକ୍ କରିବି ପଖାଳ ଖାଇବା ଲାଗି। ପଖାଳ ସହ ବେସିକାଲି ମୁଁ ପ୍ରିଫର କରେ ଟିକେ ଶୁଖୁଆ। ପଖାଳ ସାଙ୍ଗରେ ଶୁଖୁଆ ହେଇଗଲେ ଟିକେ ମଜା ହିଁ କିଛି ଅଲଗା। ସୋ ପଖାଳ ଶୁଖୁଆର କମ୍ବିନେସନଟା ଟିକେ ଅପୂର୍ବ ଥାଏ। ସ୍ୱୟଂ ପ୍ରଜ୍ଞା, ରାଜଶ୍ରୀ ଆଉ ସୁମନ୍ତଙ୍କ ପରି ସହରର ଯୁବପିଢ଼ିଙ୍କ ଫୁଡ୍ ଫଣ୍ଡାର ରସାୟନ ଜାଣେ ରାଜଧାନୀର ସାମନ୍ତ ବିହାରରେ ଥିବା ରୋଜି କିଚେନ। ସବୁ ଓଡ଼ିଆ ପର୍ବପର୍ବାଣୀରେ ଭିନ୍ନ ବ୍ୟଞ୍ଜନ ପରଷୁଥିବା ଏହି କିଚେନ୍ର ପଖାଳ ଦିବସ ପ୍ରସ୍ତୁତି ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ କିଭଳି କିଚେନ୍ର ମୁଖ୍ୟ ସରୋଜା ଚୌଧୁରୀ ଯୁବାବର୍ଗଙ୍କ ପସନ୍ଦ ଜାଣିଛନ୍ତି ବୋଲି ଚଟାଣରେ ବସି ପଥର ଶିଳରେ ମସଲା ବାଟୁଛନ୍ତି। ହାତବଟା ମସଲାକୁ ମାଛରେ ଗୋଳାଇ କଦଳୀ ପତ୍ରରେ ବାନ୍ଧି ଗ୍ୟାସ୍ ଚୁଲାରେ ପୋଡ଼ାଯାଉଛି। ଆଗରୁ ପୋଡ଼ା ହୋଇ ରହିଛି ଆଳୁ, ଟମାଟୋ, ଭେଣ୍ଡି ଆଉ ବାଇଗଣ। ଆମ କିଚେନ୍ରେ ଅଦ୍ୱିତୀୟ ହେଉଛି ପଖାଳ ତିଆରି ବୋଲି କହିଛନ୍ତି ଶେଫ୍ ବାସୁଦେବ ମହାନ୍ତି। ଆମେ ଆମ ଟିମ୍ ରୋଜିସ୍ କିଚେନ୍ ଟିମ୍ ତରଫରୁ ଆମର ନୂଆ ରିସର୍ଚ୍ଚ କରିକି ପଖାଳ ଉପରେ ୟୁନିକ୍ ଜିନିଷ ଆମେ ଆଣୁଛୁ ଘରୋଇ ଟାଇପ୍ର। ଯେମିତିକି ସମସ୍ତଙ୍କ ଘରେ ଗ୍ରାଇଣ୍ଡର୍ରେ ୟୁଜ୍ କରନ୍ତି ମସଲା ମସଲି କିଛି ବି, ଆମେ ଶିଳ କରିକି ମାନେ ଯେମିତି ଓଡ଼ିଆ ଖାଦ୍ୟ ଲେସ୍ ମସଲା ଲେସ୍ ଅଏଲ୍ରେ ଆମେ ଇଏ କରୁଛୁ। ଆମର ପଖାଳରେ ରହିବ ବଡ଼ି ଚୁରା, ଶାଗ ଭଜା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଚହ୍ନି ପୋଡ଼ା ଆଉ ଅନ୍ୟାନ୍ୟ ଭଜା ଟାଇପ୍ର କିଛି ନେଇକି ଆମର କିଛି ୟୁନିକ୍ ପଖାଳ ରହୁଛି। ଆପଣ ପୁରା ଦେଶୀ ଖାଦ୍ୟ ପାଇବେ ତା ଦେହରେ। ଓଡ଼ିଆଙ୍କ ଆତ୍ମାକୁ ଶାନ୍ତି ଦିଏ ଗୁଣ୍ଡାଏ ପଖାଳ। ଏମିତି କିଏ ବି ଜଣେ ଓଡ଼ିଆ ମିଳିବା ବିରଳ ଯିଏକି ଦିନେ ବି ପଖାଳ ଖାଇନଥିବ ବୋଲି କହିଛନ୍ତି ରୋଜି କିଚେନ୍ର ମୁଖ୍ୟ ସରୋଜା ଚୌଧୁରୀ। ସରୋଜା କହିଛନ୍ତି, ଦେଶ ବାହାରୁ ଆସୁଥିବା ମୋ ସାଙ୍ଗସାଥୀମାନଙ୍କ ଅର୍ଡର ଥାଏ ପଖାଳ ଦେବାକୁ। ପଖାଳ ସାଙ୍ଗକୁ ବଡ଼ିଚୁରା, ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି ଆଉ ଜହ୍ନିପୋଡ଼ା ସୋରିଷ ଦେଇ ଛତୁବଟା ସାଙ୍ଗକୁ ମାଛ ଭଜା, ଶାଗ ଭଜା ବିଭିନ୍ନ ବର୍ଗଙ୍କ ସର୍ବୋତ୍ତମ ପସନ୍ଦ ପାଲଟେ। ବଡ଼ିଚୁରା ତ ନଥିଲେ ପଖାଳ ସାଙ୍ଗରେ ଜମିବ ହିଁ ନାହିଁ। ମାଛ ଛଣା ଟିକେ ଥିବ, ମାଛ ଛଣାଟା ବି ବହୁତ ଭଲ ଲାଗେ। ଛୋଟ ମାଛ, ଆଜିକାଲି ଦୁନିଆରେ କ'ଣ ହେଉଛି ନା ସମସ୍ତେ ହେଲ୍ଥ କନସିୟସ୍। ଆମର ଯେଉଁ ଛୋଟ ମାଛରେ ଓମେଗା 3 ଅଛି, ସେଇଟା ଯୋଗୁଁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଭଲ ଲାଗେ, ତ ସେଥିଲାଗି ବହୁତ ଉପକାରୀ। ତ ସେଇ ଛୋଟ ମାଛର ଟିକେ ପତ୍ରପୋଡ଼ା ଏହି ମାନେ ପଖାଳ ସାଙ୍ଗରେ ଯେଉଁ ପ୍ଲେଟର୍ ଆମେ ଯେଉଁ ଦେଉ, ଯାହା ସାଇଡ଼୍ରେ ଯେଉଁ ଜିନିଷ ଗୁଡ଼ା ରୁହେ, ସେଠାରେ ବହୁତ ତେଲ ମସଲା କମ୍ ଥାଏ, ଯେଉଁଦ୍ୱାରା କି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ, ପୁଣି ଖାଇବାକୁ ବି ରୁଚିକର ଲାଗେ। ପଖାଳ ସାଙ୍ଗରେ ପଖାଳର ବି ଗୋଟେ କମ୍ବିନେସନ୍ ହେବା ଦରକାର। ପଖାଳଟାକୁ ଭଲ କି ପାଣି ପକାଇକିରି ଖଟା କରିବ, ତା ତେଲ ଟିକେ ଦହି ପଡ଼ିବ, ସୋରିଷ ତେଲ, ଭୃଷଙ୍ଗ ପତ୍ର, ଜିରା, ପଞ୍ଚଫୁଟଣ ଦେଇକି ଟିକେ ଛୁଙ୍କ ଦେବ, ତା ଦେହରେ ଟିକେ ଛୋଟ ଛୋଟ ପିଆଜ କାଟିକି ପକାଇବ, ତା'ପରେ କଞ୍ଚା ଲଙ୍କା ପକାଇବ, ଧନିଆ ପତ୍ର ଟିକେ ପକାଇବ ଆଉ ବ୍ଲାକ୍ ସଲ୍ଟ ଟିକେ ପକାଇବ, ତା'ର ମଜା ହିଁ ଅଲଗା। ଟେବୁଲ ଉପରେ ବଢ଼ାଯାଇଛି ଭଳିକି ଭଳି ପଖାଳର ସାଇଡ୍ ଆଇଟମ୍, ବଡ଼ିଚୁରା, ଶାଗ ଭଜା, କଦଳୀ ଭଜା, ଲଙ୍କା, ଲେମ୍ବୁ, କାକୁଡ଼ି, ଦହି, କଟା ପିଆଜ, ପାମ୍ପଡ଼।
ମୁଁ ରୋଜି କିଚେନ୍ରୁ ପଖାଳ ନିଏ, ଅନ୍ୟ ବ୍ୟଞ୍ଜନ ବି ନିଏ। ସବୁଗୁଡ଼ିକ ଟେଷ୍ଟି ବୋଲି କହନ୍ତି ସାମନ୍ତ ବିହାରର ଜଣେ ବାସିନ୍ଦା ଡକ୍ଟର ଉପେନ୍ଦ୍ର ସାହୁ। ସରୋଜାଙ୍କ ସ୍ୱାମୀ ଦିଲୀପ ଚୌଧୁରୀ କହିଛନ୍ତି, ମୁଁ ବି ଜଣେ ଫୁଡ୍ ଲଭର। ମୋ ପତ୍ନୀ ସରୋଜା ସ୍ୱାଦ୍ୟକର ବ୍ୟଞ୍ଜନ ପାଇଁ ନିରନ୍ତର ଗବେଷଣା କରି ସବୁ ଖାଦ୍ୟକୁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ କରାଇଛନ୍ତି। ମୁଁ ବି ଟିକିଏ କମ୍ପ୍ରମାଇଜ୍ କରେନି, ଟିକିଏ ଦେଖ ସେମିତି କଲେ ହେବ ଏମିତି କଲେ ହେବ ଏଣ୍ଡ ତାକୁ ସେ କଥାଟା ମାନିକିରି ବହୁତ ଚେଷ୍ଟା କରେ। ଆଉ ଗୋଟେ ଜିନିଷ ଠିକ୍ ନହେଲେ ତାକୁ ନିଦ ହେବନି। ହଁ ଯା ହଉ ଏମିତି କରେ। ଆଉ ଏ ରୋଜିସ୍ କିଚେନ୍ କରିବା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ପରିଶ୍ରମ କରୁଛି। କିଏ କ'ଣ ମାନେ ପାର୍ଟିକୁଲାର୍ଲି ଦେଖେ ରାତିରେ ଅର୍ଡ଼ର ଆସିଲେ ବି କିଏ କ'ଣ କହିବେ ଏମିତି ଅସୁବିଧା ହେଉଛି। ମୁଁ ଖାଇବା ରାଜ କହିଲେ ମୁଁ ଶୋଇଥିବି ମୁଁ ଉଠିପାରିଲେ ଫ୍ରାଙ୍କଲି ସ୍ପିକିଂ ଏତେ ମୁଁ ତାକୁ ଏଇ ସେଇ ଦିଗରେ ସହଯୋଗ କରିପାରେନି, କିନ୍ତୁ ସିଏ ନିଜେ କରେ। ଲୋକଙ୍କୁ ଖୁଆଇବାରେ ତା'ର ଗୋଟେ ଇଣ୍ଟରେଷ୍ଟ ହେବ। କ'ଣ ପଖାଳ ଆମର ନିମ୍ନ ଆୟକାରୀ ଶ୍ରେଣୀଠୁ ଆରମ୍ଭ କରି ସବୁଠୁ ଉଚ୍ଚ ଆୟ ଶ୍ରେଣୀ ଯାଏ ବି ସମସ୍ତେ ପଖାଳ ଖାଆନ୍ତି, ଖାଇବାକୁ ବି ଭଲ ପାଆନ୍ତି। ପଖାଳ ଲାଗି ଆମ ଓଡ଼ିଆଙ୍କର ସ୍ପେଶାଲ ପରିଚୟ ଯେ ଆମେ ପଖାଳ ଖାଉ ବୋଲି। ଅନେକ ନାଁରେ ପଖାଳକୁ ଅନେକ ଜାଗାରେ କହନ୍ତି, କିଏ ପାଣି ଭାତ କହେ, କିଏ ଆଉ କ'ଣ କ'ଣ କହନ୍ତି, କିନ୍ତୁ ପଖାଳ ସମସ୍ତଙ୍କ ପ୍ରିୟ। ଏ ଜାତିର ଆରାଧ୍ୟ ଦେବତା ମଧ୍ୟ ବ୍ୟଞ୍ଜନ ପ୍ରିୟ। ସେ ଛପନ ଭୋଗୀ, ତାଙ୍କର ଆଶା ଟଙ୍କ ତୋରାଳିରେ। ଅତେବ ଓଡ଼ିଆ ଆଜି ତାର ସବୁଠୁ ପ୍ରିୟ ପଖାଳ ଦିବସରେ ସ୍ୱାଦ, ସୁଗନ୍ଧ ଆଉ ତୃପ୍ତିକର ପଖାଳକୁ କିଭଳି ବା ଭୁଲିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।